ଯାହାର ସାହାରା ଆଉ ଆଶ୍ରାରେ ମୁଁ ବଞ୍ଚିଥିଲି ସିଏ ଚାଲିଗଲେ, ଏବେ ଘୋଳ ପିଲାଙ୍କ ପାଇଁ ବଞ୍ଚିଛି। ସେ ମରିଯାଇଥିଲେ ଆଉ ମୋ ପୁଅକୁ ସ୍ପିକର ଅନ୍ କରି ମୋ ପୁଅ ଘରେ ଥିଲା, କହିଲେ ଯେ ଯେତେ ଜୋର ପାରିବ ବାପାକୁ ଡାକ। ଆଉ ମୋ ପୁଅ ସେତେବେଳେ ଡାକିଦେଲା, ବାପା ମୁଁ କ୍ରିଷ୍ଣା କହୁଛି ଉଠ, ବାପା ଉଠ, ମୁଁ କ୍ରିଷ୍ଣା ଡାକୁଛି, ତମ ପୁଅ ଡାକୁଛି। ଯେତେବେଳେ ରାତି ଗୋଟେ ପନ୍ଦରରେ ମୋ ପୁଅ ମଶାଣିକି ତା ବାପାଙ୍କୁ ନେଇକି ଯାଉଥିଲା ଅନାଥ ପରୀକ୍ଷା, କେହି ବି ଆସି କାନ୍ଧ ଟିକେ ଦେଇନଥିଲେ। ଗୋଟେ ଶରୀର ଥିବା ଲୋକ ନିହାତି ଦରକାର ନାହିଁ, ତାକୁ ଫିଲ୍ କରୁଥିବା ଲୋକ ଦରକାର। ଯେପର୍ଯ୍ୟନ୍ତ ମୋ ଶେଷ ନିଶ୍ୱାସ ଅଛି, ମୋ ସ୍ୱାମୀ ମୋ ପାଖରେ ଏବେ ବି ଏଇ କ୍ୟାମେରାରେ ଅଛନ୍ତି। ହଁ, ବିଧବା ମୁହଁ ଚାହିଁଲେ ଅଲେଖେଣା, ସେମାନେ କାଳେ ବିଧବା ହେଇଯିବେ। କିଛିଟା କର୍ତ୍ତବ୍ୟ ମୋର ବାକି ରହିଛି, ଯେଉଁଟା ସାରିଦେବା ପାଇଁ ମୁଁ ଝିଅଟା ସବୁ ପାଲଟି ଯାଇଛି। ଗୋଟେ ଝିଅ ଯେତେବେଳେ ବାହା ହେଇ ଘରୁ ଆସେ, ସେତେବେଳେ ତାର ସବୁ କିଛି ପାଲଟି ଥାଏ। ତା ସ୍ୱାମୀ ଶାଶୁ ଶ୍ୱଶୁର ଥିବା ଅପେକ୍ଷା ସବୁବେଳେ ସାହାରା ଦିଏ ସ୍ୱାମୀ, କାହିଁକିନା ସବୁ ଜିନିଷର କେୟାର ସେ ମଧ୍ୟ ନିଅନ୍ତି। ଆଉ ଯାହା ବି ହୁଏ ତାଙ୍କ ସହିତ ଗୋଟେ ସ୍ତ୍ରୀ ସେୟାର କରିପାରେ, କାହିଁକିନା ପ୍ରତ୍ୟେକଟି କଥା ଆମେ ସେତେବେଳେ ନିଜ ବାପା ମାଆଙ୍କ ଅପେକ୍ଷା ସ୍ୱାମୀ ସହିତ ସେୟାର କରିବା ଭଲ ଭାବନ୍ତି। କିନ୍ତୁ ଯେତେବେଳେ ସେ ସ୍ୱାମୀ ହିଁ ହାତ ଛାଡ଼ିଦିଏ, ସେତେବେଳେ ସେ ସ୍ତ୍ରୀର କ'ଣ ହୁଏ? ପଡ଼ୋଶୀ ଲୋକମାନଙ୍କର ତାନା, ଏପଟେ ମୁଣ୍ଡରେ ସିନ୍ଦୁର ନଥିବ, ସେପଟେ ରଙ୍ଗୀନ ଶାଢ଼ୀ ପିନ୍ଧିବାକୁ ମଧ୍ୟ ମନା ଥିବ, ସେତେବେଳେ ଲୋକଙ୍କ କଥା ଶୁଣିବେ କି ନିଜ ଜୀବନକୁ ଚଳେଇବେ? ଏଇଟା ସିଏ ହିଁ ସେଇ ସ୍ତ୍ରୀ ଲୋକ ଜାଣିଥିବ ଯାହାଙ୍କୁ ଦୁନିଆ ବିଧବା ବୋଲି କୁହେ। ଆଉ ସେପଟେ ନିଜର ଦେହ ମଧ୍ୟ ଭଲ ନାହିଁ, ସେପଟେ ଲୋକଙ୍କର ଏତେ କଥା ଶୁଣିବା ପରେ ନିଜର ଯତ୍ନ ନେବା, ପରିବାରର ଯତ୍ନ ନେବା, ଛୁଆମାନଙ୍କର ଯତ୍ନ ନେବା କେତେ କଷ୍ଟ ହୋଇଥାଏ। ଆସନ୍ତୁ ଜାଣିବା ସେଇଭଳିଆ କିଛି ନାରୀଙ୍କ ସହିତ କଥା ହେବା, ଯିଏ ମୋ ପାଖରେ ଅଛନ୍ତି ସଂଘମିତ୍ରା ପଣ୍ଡା, ଯାହାଙ୍କୁ ଆପଣ ସବୁବେଳେ ୟୁଟ୍ୟୁବରେ ଦେଖନ୍ତି। କ୍ୟାନ୍ସର ଜର୍ନି ନାଁରେ ତାଙ୍କ ଭିଡ଼ିଓଜ୍ ମଧ୍ୟ ଆସିଛି, ବହୁତ ସାରା ଭଲ ପାଇବା ମଧ୍ୟ ମିଳିଛି। ଦିନ ଥିଲା ସେ ତାଙ୍କ ସ୍ୱାମୀ ସହିତ ଭିଡ଼ିଓ ବନାଉଥିଲେ, ଆଜି ସେ ଏକା ଆସୁଛନ୍ତି। କେମିତି ରହୁଛି ତାଙ୍କ ଜୀବନ ବର୍ତ୍ତମାନ, କେମିତି କଟୁଛି? ଯାହାଙ୍କ ସହିତ ସେ ଦିନ ରାତି ସବୁବେଳେ ବିତାଉଥିଲେ, ବର୍ତ୍ତମାନ ଏକା ଜୀବନ କେମିତି କାଟିବ ବୋଲି ଭାବିଛନ୍ତି? ଆସନ୍ତୁ କଥା ହେବା। ମ୍ୟାଡ଼ାମ କେମିତି ଅଛନ୍ତି? ନମସ୍କାର, କହି ତ ପାରିବିନି, ଭଲ ଅଛି, ଭଲ ଅଛି, ଭଲ ବି ନାହିଁ। ମ୍ୟାଡ଼ାମ କାଲି ଯେତେବେଳେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିଥିଲି, ଆପଣ ଯେଉଁ ମୁଁ ପଚାରିଲି କେମିତି ଅଛନ୍ତି, ମ୍ୟାଡ଼ାମ ଆପଣ କହିଲେ ମୁଁ ବଞ୍ଚିଛି, କାହିଁକି ଏମିତି କହିଲେ? ପ୍ରକୃତରେ କହିବାକୁ ଗଲେ ମୁଁ ଗୋଟେ ଜିଅନ୍ତା ଶବ ପାଲଟିଗଲିଣି, ଯାହାର ସାହାରା ଆଉ ଆଶ୍ରାରେ ମୁଁ ବଞ୍ଚିଥିଲି ସିଏ ଚାଲିଗଲେ, ଏବେ ଘୋଳ ପିଲାଙ୍କ ପାଇଁ ବଞ୍ଚିଛି, ଯେଉଁଟାକି ମୁଁ ନିଜ ପାଇଁ ବଞ୍ଚିନି। ମୁଁ ତ ଚାହୁଁଛି ଯେତେ ଶୀଘ୍ର ବି ଉପରକୁ ଚାଲିଯିବାଟା ମୋ ପାଇଁ ଭଲ, କାରଣ ସେ ଉପରକୁ ଯାଇନାହାନ୍ତି, ମୋ ପାଇଁ ୱେଟ୍ କରିଛନ୍ତି। କେବଳ ଦୁଇ ପୁଅ ବୁଢ଼ା ବାପା ମାଆଙ୍କ ପାଇଁ କିଛିଟା କର୍ତ୍ତବ୍ୟ ମୋର ବାକି ରହିଛି, ଯେଉଁଟା ସାରିଦେବା ପାଇଁ ମୁଁ ଝିଅଟା ସବୁ ପାଲଟି ଯାଇଛି, ଆଉ କିଛି କହିପାରିବିନି। କେମିତି ଦିନ କାଟୁଛନ୍ତି ଏବେ? ଯାହାଙ୍କ ସହିତ ଦିନ କାଟୁଥିଲେ, ଯାହାଙ୍କୁ ଖାଇବା ବାଢ଼ିକି ଦେବା ପରେ ନିଜେ ଖାଉଥିଲେ, ବର୍ତ୍ତମାନ ସେସବୁ ଆଉ କିଛି ବି ନାହିଁ, କ'ଣ କହିବ? ସମସ୍ତେ କୁହନ୍ତି ଖାଇବା ବାଢ଼ିକି ଦେଇସାରିଲା ପରେ ଖାଉଥିଲେ, ନା ସେମିତି କିଛି ନାହିଁ। ସକାଳ ଚା ଠାରୁ ଆରମ୍ଭ କରି ରାତିର ମେଡ଼ିସିନ ପର୍ଯ୍ୟନ୍ତ ଆମେ ସାଙ୍ଗ ହୋଇ ଗୋଟେ ଜାଗାରେ ଖାଉ, ଚା ବି ଗୋଟେ କପ୍ରେ ପିଉ, ଟିଫିନ୍ ଗୋଟେ ଜାଗାରେ, ଲଞ୍ଚ ବି ଗୋଟେ ଟାଇମ୍ରେ, ଏମିତିକି ଦିନ 3 ବାଜୁ କି 4 ବାଜୁ ସେ ନ ଆସିଲା ପର୍ଯ୍ୟନ୍ତ ମୁଁ ଚାହିଁ ରହିଥାଏ। ଆଉ ରାତି ବି ସେମିତି, ଯେତେ ରାତି ହଉ ଆମେ ସାଙ୍ଗ ହିଁ ଖାଉ, କିନ୍ତୁ ଏବେ ପେଟ ପୋଡ଼ିଯାଉଛି ବୋଲି ଖାଇବା ନିହାତି ଦରକାର, ନଚେତ୍ ଆତ୍ମା କହୁନି ଯେ ଏକା ଖାଇବା ପାଇଁ। ତେଣୁ ସକାଳୁ ସନ୍ଧ୍ୟା ଯାଏ ଯେତେ ଯାହା ହେଲେ ବି ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପଡ଼ୁଛନ୍ତି। ଏଇଟା ମୋ ଦିନଭରିର, ଆଉ କ'ଣ କହିବି, ଦିନ ଭରି ରାତି ଭରି ରାତି ପାଇଲା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ନିଦ ହେଉଛି, ରାତିରେ ନିଦ ଟାବଲେଟ୍ ଖାଇବାକୁ ପଡ଼ୁଛି, ନିଦ ତ ହେଉନି। ଯେତେବେଳେ କେମୋ ନେଉଥିଲି ମୋତେ ନିଦ ହେଉନଥିଲା, ଆଉ ମୋ ହଜବେଣ୍ଡ ମୋ ପାଇଁ ସ୍ଲିପିଂ ଟାବଲେଟ୍ସ ଆଣିଥିଲେ ଡକ୍ଟର୍ସକୁ କହିକି, ସେ ଟାବଲେଟ୍ସ ଏବେ ବି ଅଛି। ଯେତେବେଳେ ମୋ ହଜବେଣ୍ଡଙ୍କର ଦେହ ଖରାପ ଥିଲା ସିଏ ବି ଗୋଟେ ଗୋଟେ ଟାବଲେଟ୍ ଖାଉଥିଲେ, ଆଉ ଏବେ ମୋ ହଜବେଣ୍ଡଙ୍କ ବିନା ସ୍ଲିପିଂ ଟାବଲେଟ୍ ମୋର ସାହାରା ବନିଯାଇଛି। ଗୋଟେ ସ୍ଲିପିଂ ଟାବଲେଟ୍ ଯଦି ମୁଁ ନ ଖାଉଛି ରାତି ଯାକ ଶୋଇବା ଅସମ୍ଭବ ହେଇଯାଉଛି। ଘରେ ଯେତେବେଳେ ସେ ଚାଲିଗଲେ, ପୁଅ ତ
କମ୍ ବୟସର, ସିଏ ସେ ଜିନିଷଟାକୁ କେମିତି ଫିଲ୍ କଲା ଯେ ବାପା ନାହାନ୍ତି କି କ'ଣ, ସେ କିଛି ବି କହୁଥିଲା? ଯେତେବେଳେ ମୁଁ ହସ୍ପିଟାଲରେ ଥିଲୁ ଆଉ ଇଏ ଚାଲିଗଲେ, ମୁଁ ଫିଲ୍ କଲି ଯେ ଇଏ ନାହାନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କଲି, ପୁଅକୁ କହିଲି ଯେ ବାପା କ୍ରିଷ୍ଣ ବାପା ଚାଲିଗଲେ। ସିଏ ସାଙ୍ଗେ ସାଙ୍ଗେ ମୋତେ କହିଲା, କ'ଣ ମା ସତରେ ବାପା ମରିଗଲେ କି? ତାପରେ କହିଲା, ମୋ ତୋର ଏଇ କଥା ମୋତେ ଭଲ ଲାଗେନି, ତୁ ମିଛ କହୁଛ। ଆଉ ଯେତେବେଳେ ସେ ମରିଯାଇଥିଲେ ଆଉ ମୋ ପୁଅକୁ ମୁଁ ସ୍ପିକର୍ ଅନ୍ କରି ମୋ ପୁଅ ତ ଘରେ ଥିଲା, କହିଲି ଯେ ଯେତେ ଜୋର ପାରିବୁ ବାପାକୁ ଡାକ। ଆଉ ମୋ ପୁଅ ସେତେବେଳେ ଡାକିଥିଲା, ବାପା ମୁଁ କ୍ରିଷ୍ଣା କହୁଛି, ଉଠ ବାପା ଉଠ, ମୁଁ କ୍ରିଷ୍ଣା ଡାକୁଛି, ତମ ପୁଅ ଡାକୁଛି। ସେ ଉଠିନଥିଲେ, ମୋ ପୁଅ ବେସାରା ହେଇଯାଇଥିଲେ। ସେତେବେଳେ ଆପଣ ଫୋନ୍ ସ୍ପିକର୍ ସ୍ପିକର୍ରେ ତାଙ୍କ କାନିରେ ଦେଇଥିଲେ। ଆଉ ମୋ ପୁଅ ଦଶରୁ ପନ୍ଦର ଥର, ବାପା ତମେ ମୋତେ କିଷାନ ଡାକ, ତମ କିଷାନ ଡାକୁଛି ବାପା, ତମ କ୍ରିଷ୍ଣା ଡାକୁଛି, ବାପା ଉଠ ବାପା ବାପା ଉଠ। ମୁଁ ଟିଭି ଫିଲ୍ମରେ ଦେଖିଥିଲି, କୁଆଡ଼େ ଏମିତି ଡାକିଲେ ଲୋକ ଫେରି ଆସନ୍ତି, ଭାବିଲି କାଳେ ଫେରି ଆସିବେ କି। ମୋ ଜୀବନରେ ତା ହେଲାନି, ମୋ ପୁଅ ପଥର ପାଲଟି ଯାଇଥିଲା, ବହୁତ ଫାଷ୍ଟ କାନ୍ଦିଲା। ଆଉ ତାପରେ କ'ଣ କହିଲା ଜାଣିଛନ୍ତି? କହିଲା, ମୁଁ ଆଉ କାନ୍ଦିବିନି, ଏଥର ମୁଁ ମୋ ମାଆକୁ ସମ୍ଭାଳିବି। ସେଇଦିନଠୁ ମୋ ସାନ ପୁଅ ପୁରା ପଥର ପାଲଟି ଯାଇଛି, ଦିନେ ବି ଆଉ କାନ୍ଦିନି, କେବଳ ଦୀପାବଳି ଦିନ ବହୁତ କାନ୍ଦିଥିଲା, ଆଉ ଗୋଟେ ଦିନ ବ୍ଲେଜର୍ ଆଣିବା ପାଇଁ କାନ୍ଦିଥିଲା। ପ୍ରତ୍ୟେକ ଦିନ ସକାଳେ ହେଲେ, ବାପା ମୁଁ ସ୍କୁଲ ଯାଉଛି, କହି ମୁଣ୍ଡିଆ ମାରିକି ଯାଉଛି, ରାତିରେ ଶୋଇଲେ ବାପା ମୁଁ ଶୋଉଛି, ଯଦି କେଉଁଠି ଖଡ଼ଖାଡ଼ ହେଲା, ବାପା ଏଇଠି ଅଛ କି? ମୁଁ ତୁମ କ୍ରିଷ୍ଣା ଏଇଠି ଅଛି, ହଉ ଆସ ଏଇ ଘରକୁ, ବାପା ମୁଁ ତୁମ ପାଇଁ ଆଇସ୍କ୍ରିମ୍ ଆଣିଛି, ଖାଇଦିଅ। ଦିନ ଭରିରେ ଆଗରୁ ଯେଉଁ ହଜାର ଥର ବାପା ଡାକୁଥିଲା, ଏବେ ସେଇ ବାପା ଏ ଘରେ ଗୁଞ୍ଜୁଛି, କିନ୍ତୁ ବାପା ନାହାନ୍ତି। ପଡ଼ୋଶୀମାନଙ୍କର ତାନା ଶୁଣିବାକୁ ମିଳୁଛି ବୋଲି ଆପଣ ୟୁଟ୍ୟୁବ୍ ଜରିଆରେ ମଧ୍ୟ କହିଥିଲେ କି ପଡ଼ୋଶୀମାନେ ମୁହଁ ଚାହୁଁନାହାନ୍ତି, କ'ଣ ଥିଲା, କିଏ କ'ଣ କହିଥିଲା? କିଏ ତ କ'ଣ କହିଥିଲା କହିପାରିବିନି, କେବଳ ଜଣେ ପଣ୍ଡା ସାର୍ ଅଛନ୍ତି, ସଞ୍ଜୟ ପଣ୍ଡା, କ୍ରିଷ୍ଣା ସାଙ୍ଗ, ମୋ ସାନ ପୁଅର ସାଙ୍ଗର ବାପା, ତାଙ୍କ ଫ୍ୟାମିଲି, ବଡ଼ ସାର୍, ସମସ୍ତେ ଆମକୁ ସେଇ ପରିବାରଟା ବହୁତ କୋପରେଟ୍ କରୁଛନ୍ତି। ମୁଁ କ୍ୟାନ୍ସର ବେଲ୍ ଠାରୁ ଏମିତିକି ଇଏ ଯିବା କି ମଶାଣୀ ପର୍ଯ୍ୟନ୍ତ, କି ଏମିତିକି ଦଶ ବାର ପର୍ଯ୍ୟନ୍ତ ବହୁତ ହେଲ୍ପ କରିଛନ୍ତି। କିନ୍ତୁ ଅନ୍ୟ ଯେତେ ପଡ଼ୋଶୀ ମୋ ଦୁଆର ମୋତେ କି ଛିଡ଼ା, ଜଣେ ତ୍ରିପାଠୀ ହେବୁ ଆସି ଛିଡ଼ା ହେଇଥିଲେ, ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ। ମୋ ସ୍ୱାମୀ ହସ୍ପିଟାଲ ଯାଇ ଘରୁ ଯେଉଁ ଗର୍ଜନ, କାନ୍ଦ, ବୋବାଳି, ଜଗନ୍ନାଥକୁ ଡାକିବା ଠାରୁ ଆରମ୍ଭ କରି କେହି ଆସିନଥିଲେ ମୋ ଦୁଆର ମୁଖ, କି ଚାଲିଗଲା ପରେ ବି ଦେଖିବାକୁ ଆସିନଥିଲେ। ସମସ୍ତେ ଜେଜା ଛାତ ଉପରେ ଠିଆ ହେଇକି ଦେଖୁଥିଲେ। ଯେତେବେଳେ ରାତି ଗୋଟେ ପନ୍ଦରରେ ମୋ ପୁଅ ମଶାଣୀକି ତା ବାପାଙ୍କୁ ନେଇକି ଯାଉଥିଲା ଅନାଥ ପରୀକ୍ଷା, କେହି ବି ଆସି କାନ୍ଧ ଟିକେ ଦେଇନଥିଲେ। ଆଉ ବିଧବା ହେଇଗଲି ବୋଲି ଯେତେବେଳେ ମୋ ସ୍ୱାମୀଙ୍କର ଦଶକର୍ମର ଲୁଗାପଟା କର୍ମର ସବୁ ଯାଉଥିଲି ଆଣିବାକୁ, କେବଳ ପଣ୍ଡା ବାବୁଙ୍କର ଛାଡ଼ିଦେଲେ। ସମସ୍ତେ ଯିଏ ବି ମୋତେ ଦେଖିଛନ୍ତି କବାଟ ଦେଇଦେଇଛନ୍ତି, ନଚେତ ମୁହଁ ଫେରାଇ ଦେଇଛନ୍ତି, ଯେଉଁମାନେ କି ମୋତେ ଡାକିକି ଆଗରୁ କଥା କହୁଥିଲେ। ଏମିତି ଭାବରେ ପଡ଼ୋଶୀ, ସାହି ପଡ଼ିଶା ସମସ୍ତେ ଏମିତି ବ୍ୟବହାର କରୁଛନ୍ତି ମୋତେ। କାହିଁକି କବାଟ ଦେଇଦେଉଥିଲେ, ବିଧବା ଭାବିକି କବାଟ? ହଁ, ବିଧବା ମୁହଁ ଚାହିଁଲେ ଅଲେଖଣା, ସେମାନେ କାଳେ ବିଧବା ହେଇଯିବେ ତ ସେମାନେ ଭାବୁନାହାନ୍ତି, ତାଙ୍କର ବି ମା ଅଛନ୍ତି, ତାଙ୍କର ବି ଭଉଣୀ ଅଛନ୍ତି, ତାଙ୍କର ବି କେତେ ସମ୍ପର୍କୀୟ ଅଛନ୍ତି। ଆଜି ତାଙ୍କର ଏ ଅବସ୍ଥା ହେଇଯିବ, କ'ଣ ସିଏ ସେମାନଙ୍କୁ ବି ଛାଡ଼ିଦେବେ? ମୁଁ ସିନା ପଡ଼ୋଶୀ ମୋତେ କବାଟ ଦେଇଦେଲେ, ଆଜି ତାଙ୍କ ଭଉଣୀ ଏମିତି ହେଇଯିବ, ଆଜି ତାଙ୍କ ମା ଏମିତି ହେଇଯିବ, କେବେ ସିଏ ଛାଡ଼ିପାରିବେ କି? ଏ ଗୋଟିଏ ପ୍ରଶ୍ନ ତାଙ୍କ ମନକୁ ପଚାରନ୍ତୁ, ଯଦି ଛାଡ଼ି ଦେଇପାରିବେ ତାହେଲେ ମୋ ପ୍ରତି ଯେଉଁଟା କରିଛନ୍ତି ଏକଦମ ଠିକ୍ କରିଛନ୍ତି। ମ୍ୟାମ୍, ଆପଣଙ୍କୁ ଲାଗୁଛି କି ଆପଣ ବିଧବା ବୋଲି? ଆପଣଙ୍କୁ ଫିଲ୍ ହେଉଛି କି ହଁ ମୁଁ ବିଧବା ହେଇଯାଇଛି ବୋଲି କେବେ ବି ଫିଲ୍ ହେଉଛି? ନା, ମୁଁ କେବେ ନାହିଁ, କାରଣ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ମୋ ହଜବେଣ୍ଡ ମୋ ପାଖରେ ଅଛନ୍ତି। ଗୋଟେ ଶରୀର ଥିବା ଲୋକ ନିହାତି ଦରକାର ନାହିଁ, ତାକୁ ଫିଲ୍ କରୁଥିବା ଲୋକ ଦରକାର। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପରିବାର, ମୋ ପିଲାମାନେ, ମୁଁ, ଆମେ ସମସ୍ତେ ତାଙ୍କୁ ଫିଲ୍ କରୁଛୁ। ଏବଂ ଖାଇବା ଦେଲୁ, ଖାଉଛନ୍ତି, ପାଣି ଦେଲୁ, ପିଉଛନ୍ତି। ଯଦି ଏଇଟାକୁ ଆପଣ ଅନ୍ଧବିଶ୍ୱାସ ଭାବୁଛନ୍ତି, ଯିଏ ବି ତ
ভাবি পাৰন্তি কাৰণ মু কাৰ চিন্তাধাৰা কু চেঞ্জ কৰি পাৰিবিনি কিন্তু মো স্বামী মো পাখে ৰচিনি মো চিন্তাধাৰা কু চেঞ্জ কৰিবা পাই কেহি বি চেষ্টা কৰন্তি নে ইউটিউব ৰে মতে কমেন্টছ আছিলা যে আপোন অন্ধবিশ্বাস সুপারষ্টিচন কু লোকক আগৰে বাঢ়ুচন্তি নাই আগ্ঞা মো মনৰ কথা মু কহিলি তো আপোনক যদি পছন্দ নহলা সেটা আপোনকৰ মনৰ কথা কিন্তু মতে বাধ্য কৰা যাওজি যে ଆପଣଙ୍କ ସ୍ୱାମୀ ନାହାନ୍ତି ଆପଣ ସେଇଟାକୁ ଫିଲ୍ କରୁଛନ୍ତି ଦୟାକରି ମୋତେ ଏମିତି କୁହନ୍ତିନି ଯେପର୍ଯ୍ୟନ୍ତ ମୋ ଶେଷ ନିଶ୍ୱାସ ଅଛି ମୋ ସ୍ୱାମୀ ମୋ ପାଖରେ ଏବେ ବି ଏଇ କ୍ୟାମେରାରେ ଅଛନ୍ତି ଆପଣଙ୍କୁ ମୁଁ କହିବି ତିନି ଦିନ ତଳେ ମୁଁ ଗୋଟେ ୟୁଟ୍ୟୁବରେ ଛାଡ଼ିଥିଲି ତିନି ଦିନ ହେବ ମୁଁ ଦେଖିନଥିଲି ଆଜ୍ଞା ମୁଁ ନେଇ ଖାଇବା ଦେଇଛି ମୁଁ ଜାଣିନଥିଲି ଆପଣ ମୋ ସେ ଚ୍ୟାନେଲଟାର ଯଦି ବି ହେବ ଏଇ ଚ୍ୟାନେଲ ଦ୍ୱାରା ମୁଁ ଲିଙ୍କ ବି ଦେଇପାରିବି ମୋତେ ବହୁତ ଲୋକ କମେଣ୍ଟସ୍ ଦେଇଥିଲେ ମ୍ୟାଡ଼ାମ୍ ଆପଣ ପଜ୍ କରି ସ୍ଲୋ କରନ୍ତୁ ଆପଣଙ୍କ ଆଗରେ ଗୋଟେ କିଏ ଉଡ଼ିଯାଉଛି ଆଉ ମୁଁ ସେତେବେଳେ ଖାଇବା ଦେଉଛି ମୋ ଆଗରେ କିଏ ଉଡ଼ିଗଲା ମୁଁ ତ ଜାଣିପାରିଲି କେମିତି ଜାଣିପାରିଲେ ଗୋଟେ ଚଢ଼େଇଟେ ଉଡ଼ିଯିବ ମୁଁ ଜାଣିପାରିବି ନା କିନ୍ତୁ ମୁଁ ଜାଣିନଥିଲି ସତ କହୁଛି ଆଜ୍ଞା ହଜବେଣ୍ଡ ଚାଲିଯାଇଛନ୍ତି କେବେ ବି ମିଛ କହିବିନି ମୁଁ ତାପରେ ସେ ଭିଡ଼ିଓଟିକୁ ପଜ୍ କଲି ଏବେ ବି ମୋ ପାଖରେ ସ୍କ୍ରିନ୍ସଟ୍ ଅଛି ଗୋଟେ କଳାର ଛାଇ ଯାଇଛି ଗୋଟେ ଚଢ଼େଇ ଟାଇପ୍ର ସେତେବେଳେ ଯଦି ମୁଁ ନ ଜାଣିପାରିଲି ଆଗରେ ଗୋଟେ ଚଢ଼େଇ ଗଲା ମୁଁ ଜାଣିପାରିଥେ ନା ତ ହଜବେଣ୍ଡ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଅଛନ୍ତି ତାହେଲେ ମୁଁ ବିଧବା ହେଲି କେମିତି ହଁ ନାଲି ଟିକିଲି ନାଲି ଚୁଡ଼ି ନ ପିନ୍ଧି ପାରିଲି ଚୁଡ଼ି ଟିକିଲି ପିନ୍ଧିଦେଲେ ଯେ ସଜବା ତାହା ନାହିଁ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଚୁଡ଼ି ଟିକିଲି ପିନ୍ଧୁଛନ୍ତି ସଜବାଜ ହେଉଛନ୍ତି କିନ୍ତୁ ସ୍ୱାମୀକି ଯାଛାର୍ତା କଥା କହୁଛନ୍ତି କୁ ବ୍ୟବହାର କରୁଛନ୍ତି ସେଇଟା ଗୋଟେ ସ୍ତ୍ରୀର ଲକ୍ଷଣ ନୁହଁ କିନ୍ତୁ ମୁଁ କହୁଛି ମୋ ସ୍ୱାମୀ ପ୍ରତି ଯେଉଁ ଭଲ ପାଇବା ସେ ମୋ ପାଖରେ ଏବେ ବି ଅଛନ୍ତି ମୋର ଦରକାର ନାହିଁ ଚୁଡ଼ି ଟିକିଲି ଏବେ ବି ପଟେ ଚୁଡ଼ି ପିନ୍ଧିଲେ ମୋ ସ୍ୱାମୀଙ୍କର ଏବେ ବି ଗୋଟେ ରଙ୍ଗୀନ ଟିକିଲ ଲଗାଇଲେ ମୋ ସ୍ୱାମୀଙ୍କର ତେଣୁ ମୁଁ କେବେ ନିଜକୁ ବିଧବା କହିପାରିବିନି ଦେଖା ଦେଉଛନ୍ତି ସେ କେବେ ବହୁତ ଥର କେବେ ବି ନାହିଁ ସକାଳୁ ରାତି ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ କାଲି ମୋ ପୁଅକୁ ଦେଖା ଦେଇଛନ୍ତି ବଡ଼ ପୁଅକୁ ଗୋଟେ ଅନ୍ଧାର ରାସ୍ତାରେ ତା ହାତ ଧରି ତା କାନ୍ଧରେ ହାତ ପକାଇ ଯାଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ତାଙ୍କ ଫଟୋ ମୁଁ ଦେଖାଇବି ଫଟୋରେ ଜିନିଷ କଥା କହୁଛନ୍ତି ଘରେ ଯାହା ବି ପ୍ରୋବ୍ଲେମ୍ ହେଉଛି ମୁଁ ତାଙ୍କୁ କହୁଛି ଆଉ ମୋତେ ଲାଗୁଛି ସେଇଟା ଆସ୍ତେ ଆସ୍ତେ ସଲ୍ଭ ହେଇଯାଉଛି ସେ ଅଛନ୍ତି ମୋ ପାଖରେ ସବୁ ମୁହୂର୍ତ୍ତରେ କେବେ ବି ଏକା ନାହାନ୍ତି ଏକା ମୁଁ ଦୁନିଆ ଆଗରେ ହେଇଯାଇଛି ମୋ ପିଲା ବାପ ଛୁଆଙ୍କ ଦୁନିଆ ଆଗରେ ହେଇଛନ୍ତି ତ ଆମେ ବି ଏବେ ବି କହୁଛୁ ସେ ମୋ ରୁମ୍ରେ ଅଛନ୍ତି ଏ ଘରେ ଅଛନ୍ତି ପ୍ରତ୍ୟେକ କୋଣରେ ଅଛନ୍ତି ମ୍ୟାମ୍ ଯେତେବେଳେ ଆପଣ ୟୁଟ୍ୟୁବରେ ଭିଡ଼ିଓଜ୍ ଦେବା ଷ୍ଟାର୍ଟ କଲେ ଭାଇ ଚାଲିଗଲା ପରେ ସେତେବେଳେ ବି ଲୋକ କହିଲେ କି ଶୋ ଅଫ୍ କରୁଛି ସ୍ୱାମୀ ଚାଲିଗଲା ପରେ ବି ସେ ଭିଡ଼ିଓ ବନାଉଛି ଏବେ ବି ପଇସା ରୋଜଗାର କରିବା ପାଇଁ ଟ୍ରାଏ କରୁଛି ଏଇଟା ବି ଗୋଟେ କଣ୍ଟେଣ୍ଟ ସ୍ୱାମୀ ଚାଲିଯିବା ବି ଗୋଟେ କଣ୍ଟେଣ୍ଟ ଯେ ତାକୁ ନେଇକି ସେ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରୁଛି ଏଇଟା ଲୋକଙ୍କୁ କିଛି କହିବାକୁ ଚାହିଁବେ କି ଏଇଟା କ'ଣ ପାଇଁ ଆପଣ କରିବେ ଆକ୍ଚୁଆଲି 18 ତାରିଖ ମୋ ହଜବେଣ୍ଡ ଚାଲିଗଲେ 19 ତାରିଖ ମୁଁ ଭିଡ଼ିଓ କରିଛି 19 ନା 20 କରିଛି ପ୍ରିୟର କରିଛି କାରଣ ମୋ ସବସ୍କ୍ରାଇବର୍ଙ୍କର 2 ଲକ୍ଷ ସବସ୍କ୍ରାଇବର ଅଧିକାର ଅଛି ତାଙ୍କ ମାଆଙ୍କ ଫ୍ୟାମିଲିରେ କ'ଣ ହେଉଛି ଏଇଟା ତ ଅଛି ତୃତୀୟ ତ ହେଉଛି ପେଟ ମୋ ସ୍ୱାମୀ ଚାଲିଗଲେ ମୋ ପିଲାଙ୍କ ବାପା ଚାଲିଗଲେ କିନ୍ତୁ ମୋ ପିଲାଙ୍କ ମାଆ ଯାଇନି ଆଜି ମୁଁ ଭିଡ଼ିଓ କରିନଥାନ୍ତି ମାସ ପୁରିଲା ବେଳକୁ ମୋ ପିଲାକୁ କିଏ ଖାଇବାକୁ ଦେବେ ଆଜି ମୁଁ ଭିଡ଼ିଓଟା ପକାଇବି ମୋର $5 ଆଉ $2 ଆସିବ ସେ ପଇସାଟା ମୋ ପିଲାଙ୍କ ପେଟକୁ ଯିବ କି ପାଠ ପଢ଼ିବେ ତ ମୁଁ ଯଦି କବାଟ ଦେଇ କାନ୍ଦି ବୋବେଇକି ରହିବି ମୋତେ କିଏ 5 ପଇସା ଦେବେ କି କେହି ଦେବେନି ଏମିତିକି ଘର ଲୋନ୍ରେ ଅଛି ମୁଁ ୟୁଟ୍ୟୁବରେ ମାଗୁଛି 10 ରୁ 50 ଟଙ୍କା ପର୍ଯ୍ୟନ୍ତ ବି ମୋତେ ହେଲ୍ପ କରନ୍ତୁ 105 ଟଙ୍କା ଲେଖା ଲୋକ ବି ହେଲ୍ପ କରୁଛନ୍ତି ବହୁତ ସୁହୃଦ ବ୍ୟକ୍ତି ଅଛନ୍ତି ଯିଏ ବି ହେଲ୍ପ କରୁଛନ୍ତି କିନ୍ତୁ ଯେଉଁମାନେ ହେଲ୍ପ କରିବାରେ ଇଏରେ ନାହାନ୍ତି ସେମାନେ ଏମିତି ସଂସ୍କାରବିହୀନ ଲୋକ ଏମିତି କଥା କୁହନ୍ତି ସ୍ୱାମୀ ଚାଲିଗଲା ତାପରେ ମୁଁ ବଞ୍ଚିବା ଛାଡ଼ିଦେବି କେମିତି ମୋ ପଛରେ 2ଟା ପିଲା ଅଛନ୍ତି 75 ବର୍ଷର ବାପା 68 ବର୍ଷ 69 ବର୍ଷର ମାଆ ଅଛନ୍ତି ଯେଉଁ ମାଆକୁ କ୍ୟାନ୍ସର ତ ମୁଁ ଭିଡ଼ିଓ କଲେ 5 ପଇସା ଆଇଲେ ସେମାନେ ବଞ୍ଚିବେ ତ ମୁଁ ଯାହା ବି ବିପଦ ଆସିଲେ ଏମିତିକି ମୁଁ କେମୋ ନେଉଥାଏ ବି ଭିଡ଼ିଓ ଛାଡ଼େ ଆପଣମାନେ ଜାଣିପାରୁଥିବେ କେମୋ ଗୋଟେ ଭୟଙ୍କର ବିଷ ମୋ ଦେହ ଜଳି ଯାଉଥିବ ମୁଁ ଭିଡ଼ିଓ କରୁଥିବି ସେତେବେଳେ କେମିତି କଲି କାହିଁ ସେ ପ୍ରଶ୍ନ ଉଠିନଥିଲା ଯେତେବେଳେ ମୁଁ ଓଟିରୁ ଯାଉ ଆସୁଥିଲି ଏବଂ ଓଟିକି ବି ଯାଉଥିଲି ଅକ୍ସିଜେନ୍ ଲାଗିଛି କ୍ୟାନ୍ସର ଜନ୍ୟ ପ୍ରତ୍ୟେକ ଭିଡ଼ିଓ ସର୍ଟସ୍କୁ ଯାଆନ୍ତୁ ଦେଖନ୍ତୁ ମୋ ମୁହଁ ପୁରା ସିଝି ଯାଇଛି ଅକ୍ସିଜେନ୍ ଲାଗି ତଥାପି ମୁଁ ଖନକନ ହେଇକି ଭିଡ଼ିଓ ଦେଇଛି କାହିଁକି ଦେଇଛି 5 ପଇସା ହେବ ଆଉ ମୋ ସବସ୍କ୍ରାଇବର ତାଙ୍କ ମାଆଙ୍କ ଖବର ଜାଣିବେ ମଲା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ହିଁ କରିବି